ଆଡମିସନ ଦେଇ ଆସ। ସେ କ'ଣ ବନା କ'ଣ କହିଲୁ? ଆଜି ରଜରେ ପୋଡ଼ ପିଠା ହେଇଥିଲା। କି ସୁନ୍ଦର ବଢ଼ିଆ ଲାଗୁଛି, ପୁରା ଟେଷ୍ଟି। ଆପଣମାନେ ସମସ୍ତେ ଆସନ୍ତୁ ରଜରେ ପିଠା ଖାଇବେ। କ'ଣ ଖାଉଛ କି? ପୋଡ଼ ପିଠା ରଜରେ ନାଇଁ? ଦୋଳି ଲଗେଇବି? ଆରେ ଭାଇ ଲଗେଇବା ଆଉ। ବର୍ଷକୁ ଥରେ ଏ ଯେଉଁ ପୋଡ଼ ପିଠାଟା ହୁଏ, ମାନେ ଆଉ ଅଲଗା ଦିନରେ ହୁଏନି ନା, କେବଳ ବର୍ଷକୁ ଥରେ ରଜରେ ଯେଉଁ ଟେଷ୍ଟ ହୁଏ ଏ ପୋଡ଼ ପିଠାଟା, ସେଇଟା ବହୁତ ଟେଷ୍ଟ ହୁଏ ନାଇଁ? ନା, ତୁମକୁ ରଜରେ ପିଠା ଆସେନି? ଶିଖିଗଲଣି? ବା ବଢ଼ିଆ ଆଉ। ଆଉ କ'ଣ ଆସେ? ଚକୁଳି। ଏଭ୍ରିଥିଙ୍ଗ, ସବୁ କିଛି ଆସେ ନାଇଁ କି? ଆଉ ଟ୍ୟାଲେଣ୍ଟ ଅଛି ଆଉ। ଓଡ଼ିଆ ଘରର ବୋହୂ ଆଉ। ଆଜି ତୁମକୁ ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଦେଖୁଛନ୍ତି। ତମ ଟ୍ୟାଲେଣ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ସେଥିପାଇଁ ସମସ୍ତଙ୍କ ସବୁ ପିଠା ମୋତେ କରିଆସେ ନାଇଁ କି? ଆଚ୍ଛା ଆଚ୍ଛା। ଖେଳିବା ଆଜି ରଜରେ ବଢ଼ିଆ ଜିନିଷ, ପାନ ଫାନ ଆଣିବି ଆଉ ବୁଲିବା, ଲୁଡ଼ୁ ଖେଳିବା। ଆଚ୍ଛା ହଉ ଠିକ୍ ଅଛି, ଖେଳିବା ତାହେଲେ ଆଉ। ରଜ କ'ଣ? ରଜରେ କ'ଣ ହୁଏ, ପାଳନ କରାହୁଏ? ଝିଅମାନେ କ'ଣ ପାଳନ କରନ୍ତି? କ'ଣ 4 ଦିନ ପାଳନ କରନ୍ତି? ପ୍ରଥମ ଏ ଭାଇ ଏ ଭାଇ କିଏ? ବାଘ ଭଳିଆ ପୁରା ଏସରନି ଆଗେ। ଓ ମାଇ ଗଡ୍, ଆଜି ତ ପୁରା ଏକଦମ ଟିପି ଟିପି ବେଶ। ପୁରା ଆଜି ରଜରେ ଆମର ଇଛୁଲୁ ପୁରା ସୁନ୍ଦର ଦେଖାଯାଉଛି ନା? ଏ ବାବା, ଏ ବାବା।